কিন্তু আজি পর্যন্ত সমানে যে মানে অনেক গিরফ না করবার সে তাঁর বহু লম্বা হাত অনেক সমানে বিভিন্ন প্রকার আলো করে চাপি দিয়েছেন ইতার উপরে মধ্যে আপনার অর্গস নিউজ রে নিউজ হয়েছে কিন্তু কৌশি কার্যানুষ্ঠান আজ পর্যন্ত হবার নেই নিশ্চিত ভাবে আনন্দ বাবু যেতে যে শক্তিশালী হোক আইন ঠু কে বড় নুহ আইন কু চলাইবার দায়িত্ব নেইচন্তি। ସେମାନେ ଯଦି ନିଜ ଦାୟିତ୍ୱକୁ ସଠିକ୍ ଭାବରେ ପାଳନ କରିବେ ନାହିଁ ସେମାନେ ସେମାନଙ୍କ ଦାୟିତ୍ୱରେ ଖିଲାପ କରୁଛନ୍ତି ଆଉ ଆମେ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଯେଉଁ କଥା ଆପଣ ଉଠଉଛନ୍ତି ତାକୁ ପବ୍ଲିକରେ ବିତର୍କିତ କରିଛି ଲୋକଙ୍କ ମତ ଆଧାରରେ ତଥ୍ୟ ଆଧାରରେ ସତ୍ୟ ଆଧାରରେ ତାକୁ ବିତର୍କିତ କରିବା ଆଉ ଗଣତାନ୍ତ୍ରିକ ବିଧିବ୍ୟବସ୍ଥାରେ ତା'ର ପ୍ରେଜେଣ୍ଟେସନ୍କୁ ଏମିତି କରିବା ଯାହାଦ୍ୱାରା ପ୍ରଶାସନକୁ ସରକାରକୁ ଇଏ ପ୍ରସଙ୍ଗକୁ ବିଚାରକୁ ନେବା ପାଇଁ ପଡ଼ିବ ଆଉ କାର୍ଯ୍ୟାନୁଷ୍ଠାନ ନେବା ଭଳିଆ ଗୋଟିଏ ବାଧ୍ୟ ବାଧକତାର ସିଚୁଏସନ୍ ତିଆରି ହେବ ଯଦି ଇଚ୍ଛା ନାହିଁ ଅନିଚ୍ଛା ସତ୍ତ୍ୱ ବି କରିବା ପାଇଁ ପଡ଼ିବ କାରଣ ଇଏ ରାଜ୍ୟ ଆଇନର ଶାସନରେ ଚାଲେ କାହାର ମର୍ଜିରେ ନୁହେଁ କାହାର ଇଚ୍ଛାରେ ନୁହେଁ କିଏ ବଡ଼ ବାବୁ ହେଲା କିଏ ବଡ଼ ଅଧିକାରୀ ହେଲା ସିଏ କାହାକୁ ସୁରକ୍ଷିତ କରିବା ପାଇଁ ଚାହିଁବ କରିପାରେ କାରଣ ହାତରେ ଦଣ୍ଡା ଅଛି ହାତରେ ଆଇନକୁ ଚଲେଇବାର ଦାୟିତ୍ୱ ଅଛି କିନ୍ତୁ ଗଣତନ୍ତ୍ରରେ ଆଇନର ବିଧିବ୍ୟବସ୍ଥାର ଆଉ ସବୁର ଉପରେ ଜନମତର ଏକ ବଡ଼ ଭୂମିକା ଅଛି ଆଉ ଗଣମାଧ୍ୟମ ଭାବରେ ଆମେ ଆଇନ କୁଆଡ଼େ ଗଲା ନଗଲା ତା'ର ତର୍ଜମା ତ କରିବା ଆଇନକୁ ଚଲେଇବାର ଦାୟିତ୍ୱ ତ ଆମର ନୁହେଁ କିନ୍ତୁ ଯେଉଁମାନେ ଆଇନ ଚଲେଇବାର ଦାୟିତ୍ୱ ନେଇଛନ୍ତି ସେମାନେ ମନେ ରଖନ୍ତୁ ଲୋକମାନେ ଯେଉଁ କଥା ଉଠାଉଛନ୍ତି ଯେଉଁ ପ୍ରସଙ୍ଗରେ ବିତର୍କ କରିବା ପାଇଁ ଚାହୁଁଛନ୍ତି ଯେଉଁ ଦାବି ରଖୁଛନ୍ତି ସେମାନଙ୍କୁ ଶୁଣିବା ଏବଂ ସେମାନଙ୍କୁ ସମାଧାନ ଦେବା ଯଦି ଦାବିରେ କିଛି ଭୁଲ ତ୍ରୁଟି ଅଛି ତାକୁ ମଧ୍ୟ ସୂଚେଇବା ଇଏ ପବ୍ଲିକ୍ ସର୍ଭେଣ୍ଟର ଦାୟିତ୍ୱ ସରକାରୀ ଅଧିକାରୀଙ୍କର ইয়ে কাম এইতি সে সেমানে টিকস রু দরমা নেতেন ও দয়া করু না যদি জমি হড়প হয়েছিল জমি ফেড়ি মিলা আপরে যদি অপরাধিক ষড়যন্ত্র অ তদন্ত হয়েছে যপরাধিক ষড়যন্ত্র করছি কিংবা ভুল করছি গোটি লোকর অধিকার কু ହତ୍ୟା କରିଛି ତା ବିରୁଦ୍ଧରେ ଦେଶର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଅତ୍ୟନ୍ତ ଜରୁରୀ ଏ ପ୍ରସଙ୍ଗ ତ ଆମେ ଆଗରୁ ଉଠାଇଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉଠାଇବା ପାଇଁ ଚେଷ୍ଟା କରିବୁ